ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି ଭକ୍ତନି ହୁରାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର ସିଏ ମୋ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ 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 ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ ସିଏ ଆଜି ଜଳି ଜଳି ହୁଏରେ ଖଣ୍ଡେ ପାବକ କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ ସେ ଆଜି ଛାଡୁଛି ଦେହ ନିୟତିର ଏକି ସତେ ବିଚିତ୍ର ଖେଳ